ଏବେ ଖବର ପାଇଲି ଶୁଣିଲି କଣ ସେ କ୍ୱିଣ୍ଟାଲ ଅଛି ବୋଲି ସେଟା ଆପଣଙ୍କର ଇଏ ଧରିଛନ୍ତି କଣ ଜିଆରପି କିମ୍ବା ଆରପିଏଫ କିଏ ଧରିଛନ୍ତି ତେଣୁ ବର୍ତ୍ତମାନ ଜଷ୍ଟ ଏଠିକି ଆସିବା ପୂର୍ବରୁ ପାଞ୍ଚ ମିନିଟ ତଳେ ମୁଁ ଖବର ସେ କଥା ପାଇଛି ଯଦି କ୍ୱିଣ୍ଟାଲ ଥିବା ବସ୍ତା ହେଇଥିବ ଇଏ ପିଡିଏସ୍ ଚାଉଳ ନୁହେଁ କାରଣ ପିଡିଏସ୍ ଚାଉଳ ହେଉଛି ସବୁ 50 କେଜିର ଏବଂ ସେଥିରେ ମଧ୍ୟ ସବୁ ଆପଣଙ୍କର ସିଲ୍ ଲଗାଯାଇଛି ତେଣୁ ସେଟା ମୁଁ ସିଏସ୍ଙ୍କୁ କହୁଛି ଦେଖିବେ ଏବଂ ତା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଯଦି ସେ ତଦନ୍ତରେ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଯଦି ପିଡିଏସ୍ ଚାଉଳ ନୁହେଁ ସେଥିରେ ଆମର କିଛି କରିବା